हाय हेलो। ଆଜିର ପ୍ରଥମ ପ୍ରଶ୍ନ ହେଉଛି ଭାରତରେ ସବୁଠାରୁ ଅଧିକ ବେଗରେ ଗତି କରୁଥିବା ଟ୍ରେନ୍ର ନାମ କ'ଣ? ଉତ୍ତର ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଶ୍ନ ନମ୍ବର 2, କେଉଁ ଦେଶ ସର୍ବାଧିକ ଆମ୍ବ ଉତ୍ପାଦନ କରିଥାଏ? ଉତ୍ତର ହେଉଛି ଭାରତ। ପ୍ରଶ୍ନ ନମ୍ବର 3, କର ଅବା ମର ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର ହେଉଛି ମହାତ୍ମା ଗାନ୍ଧୀ ଦେଇଥିଲେ। ପ୍ରଶ୍ନ ନମ୍ବର 4, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଲୋକ ବାସ କରନ୍ତି? ଉତ୍ତର ହେଉଛି ଉତ୍ତରପ୍ରଦେଶରେ। ପ୍ରଶ୍ନ ନମ୍ବର 5, ସବୁଠୁ ଅଧିକ ବେଗରେ ଦୌଡ଼ୁଥିବା ପଶୁର ନାମ କ'ଣ? ଉତ୍ତର ହେଉଛି ଚିତାବାଘ। ପ୍ରଶ୍ନ ନମ୍ବର 6, ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜର ନାମ କ'ଣ? ଉତ୍ତର ହେଉଛି ଉତ୍କଳ ଦୀପିକା। ପ୍ରଶ୍ନ ନମ୍ବର 7, ମହାତ୍ମା ଗାନ୍ଧୀଙ୍କ ହତ୍ୟା କେଉଁ ମସିହାରେ ହୋଇଥିଲା? ଉତ୍ତର ହେଉଛି 1938 ମସିହାରେ ହୋଇଥିଲା। ପ୍ରଶ୍ନ ନମ୍ବର 8, କେଉଁ ପଶୁ ଶିକାର କରିସାରିବା ପରେ ତା'ର ଆଖିରୁ ଲୁହ ବାହାରେ? ଉତ୍ତର ହେଉଛି କୁମ୍ଭୀର। କୁମ୍ଭୀର ଆଖିରୁ ଲୁହ ବାହାରେ। ପ୍ରଶ୍ନ ନମ୍ବର 9, କାହାର କାନ ନଥାଏ? ଉତ୍ତର ହେଉଛି ଝିଣ୍ଟିକାର କାନ ନଥାଏ। ପ୍ରଶ୍ନ ନମ୍ବର 10, କିଏ ସବୁବେଳେ ଖାଦ୍ୟ ଖୋଜୁଥାଏ? ଉତ୍ତର ହେଉଛି ପିମ୍ପୁଡ଼ି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିନକୁ ଦିନ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ପ୍ରଶ୍ନ ନମ୍ବର 11, କାହାକୁ 2 ଦିନର ନିଆଁ ବୋଲି କୁହାଯାଏ? ଉତ୍ତର ହେଉଛି ଦୁନିଆକୁ। ପ୍ରଶ୍ନ ନମ୍ବର 12, କିଏ ଦିନ ଅପେକ୍ଷା ରାତିରେ ଅଧିକ ଶିକାର କରିଥାଏ? ଉତ୍ତର ହେଉଛି ବାଘ। ପ୍ରଶ୍ନ ନମ୍ବର 13, ଭାରତର କେଉଁ ରାଜ୍ୟ ସର୍ବାଧିକ କଫି ଉତ୍ପାଦନ କରିଥାଏ? ଉତ୍ତର ହେଉଛି କର୍ଣ୍ଣାଟକ। ପ୍ରଶ୍ନ ନମ୍ବର 14, ଭାରତର ସୁଗନ୍ଧ ସହର କାହାକୁ କୁହାଯାଏ? ଉତ୍ତର ହେଉଛି କନୌଜକୁ। ପ୍ରଶ୍ନ ନମ୍ବର 15, ଭାରତର ସ୍ୱପ୍ନର ସହର କାହାକୁ କୁହାଯାଏ? ଉତ୍ତର ହେଉଛି ମୁମ୍ବାଇକୁ ସ୍ୱପ୍ନର ସହର କୁହାଯାଏ। ପ୍ରଶ୍ନ ନମ୍ବର 16, ବୈଶାଖୀ ପର୍ବ କେଉଁ ଧର୍ମ ସହିତ ସମ୍ବନ୍ଧିତ? ଉତ୍ତର ହେଉଛି ଶିଖ ଧର୍ମ ସହିତ ସମ୍ବନ୍ଧିତ। ପ୍ରଶ୍ନ ନମ୍ବର 17, ଅଲିମ୍ପିକ୍ ଖେଳ କେତେ ବର୍ଷକୁ ଥରେ ଆୟୋଜିତ ହୋଇଥାଏ? ଉତ୍ତର ହେଉଛି 4 ବର୍ଷକୁ ଥରେ ଆୟୋଜିତ ହୋଇଥାଏ। ପ୍ରଶ୍ନ ନମ୍ବର 18, କେଉଁ ନଦୀକୁ ପଶ୍ଚିମବଙ୍ଗର ଶୋକ ବୋଲି କୁହାଯାଏ? ଉତ୍ତର ହେଉଛି ଦାମୋଦର ନଦୀକୁ।
ପ୍ରଶ୍ନ ନମ୍ବର 19 ବିଶ୍ୱରେ ଦୁଗ୍ଧ ଉତ୍ପାଦନରେ ଭାରତ କେଉଁ ସ୍ଥାନରେ ଅଛି? ଉତ୍ତର ହେଉଛି ପ୍ରଥମ ସ୍ଥାନରେ ଅଛି। ପ୍ରଶ୍ନ ନମ୍ବର 20 ଉଡ଼ାଜାହାଜ ଚକରେ କେଉଁ ଗ୍ୟାସ୍ ପୂର୍ଣ୍ଣ କରାଯାଏ? ଉତ୍ତର ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍ ପୂର୍ଣ୍ଣ କରାଯାଏ।